ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ବରଗଡ଼ ମଥୁରା ନଗରୀ କମ୍ପି ଉଠୁଛି। ଦେଖନ୍ତୁ ସିଧାସଳଖ ଚିତ୍ର, ବରଗଡ଼ ଧନୁଯାତ୍ରାରେ ଯେଉଁ କଂସ ଭୂମିକାରେ ଯିଏ କଂସ ଅଛନ୍ତି ସିଏ ମଥୁରା ଭ୍ରମଣରେ ବାହାରିଛନ୍ତି ଓ ବିଭିନ୍ନ ଲୋକଙ୍କ ସହିତ ସ୍ଥାନୀୟ ତାଙ୍କର ଯେଉଁ ମଥୁରାବାସୀ ଅଛନ୍ତି ତାଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି, ଦୁଃଖ ସୁଖ ବୁଝୁଛନ୍ତି ଓ ଯେଉଁମାନେ ଅତ୍ୟାଚାର ଅନ୍ୟାଚାର ବିଦ୍ୟାଚାର ଯେଉଁ କରୁଛନ୍ତି ସେମାନଙ୍କ ସହିତ ସେମାନଙ୍କୁ ଦଣ୍ଡିତ ମଧ୍ୟ କରୁଛନ୍ତି ଓ ଯେଉଁ ଆଜି ଯେଉଁ ନଗର ପରିଭ୍ରମଣ କରୁଥିଲେ ମଥୁରା ନଗରୀ ପରିଭ୍ରମଣ କରୁଥିଲେ ସେଥିରେ ଆଜି ବରଗଡ଼ ଜିଲ୍ଲା ମଥୁରା ନଗରୀରେ ଥିବା ମହିଳା ଯେଉଁ ବିଦ୍ୟାଳୟ ରହିଛି ମହାବିଦ୍ୟାଳୟ ଯେଉଁ ରହିଛି ସେଠିକୁ ଆସିଥିଲେ ଓ ସେଠାରେ ଯେଉଁ ଯେଉଁ ଛାତ୍ର ଛାତ୍ରୀମାନେ ଅଛନ୍ତି ସେମାନଙ୍କ ସହିତ ସେ ମିଶିଥିଲେ ଓ ତାଙ୍କ ଅଛନ୍ତି ଯିଏ ତାଙ୍କର ଯିଏ ପ୍ରିନ୍ସିପାଲ ଅଛନ୍ତି ପ୍ରିନ୍ସିପାଲଙ୍କ ସହିତ ମିଶିଥିଲେ ଓ ତାଙ୍କ ଯେଉଁ ଅସୁବିଧା ରହିଛି ମହିଳା ବିଦ୍ୟାଳୟରେ ତାଙ୍କୁ ସବୁ ବୁଝିଥିଲେ ଓ ସେସବୁ ବିଷୟରୁ ନେଇଥିଲେ। ମୁଁ ସିଧାସଳଖ ଯେଉଁ ମହିଳା ବିଦ୍ୟାଳୟର ଯେଉଁ ଅଛନ୍ତି ତାଙ୍କର ଛାତ୍ରୀମାନଙ୍କ ସହିତ ମୁଁ ଆଲୋଚନା କରିବି। ମହାରାଜ କଂସ ଆପଣଙ୍କର କଲେଜକୁ ଆସିଥିଲେ, କ'ଣ କହିକି ଗଲେ? ଆମର କଲେଜ କେ ଆସିକିରି ବହୁତ ଟିପ୍ସ ଦେଇକିରି ଗଲେ, ଆମର ହଷ୍ଟେଲର ନିର୍ମାଣ କରିବାର ଲାଗି କହିକିରି ଗଲେ, ଭଲସେ ପଢ଼ବାର କେ କହିକି ଗଲେ। ମହାରାଜ କଂସ ଆପଣ କଲେଜ କେ ଆସିଥିଲେ ତ ତାଙ୍କ ସହିତ କଥାବାର୍ତ୍ତା ଲାଗିଲେ, ଆପଣଙ୍କୁ କାଣ ଉପଦେଶ ଦେଇକି ଯାଇଛନ୍? ଭଲସେ ପଢ଼ବାର ଲାଗି କହିଲେ, ଆଉ ହଷ୍ଟେଲଟି ଆମର ନୂଆ ନିର୍ମାଣ କରବେ ସେଥିର ପ୍ରତି କହିଲେ। ଆମର ବେକ୍ ସାଇଡ଼ରେ ଯେନ୍ ଆବର୍ଜନା ପଡ଼ିଛି ସେଟାକୁ ନିର୍ଦ୍ଦେଶ ଦେଲେ ସେ ଅଫିସ ବାଲାକୁ ଯେ ସେମାନେ କାଲି ସଫା କରିବେ ସବୁ। ଦେଖନ୍ତୁ ମହିଳା ମହାବିଦ୍ୟାଳୟର ଯେଉଁ ପ୍ରିନ୍ସିପାଲ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ପଚାରି ବୁଝିବି। ମହାରାଜ କଂସ ଆଜି ଆପଣଙ୍କର ଯେଉଁ କଲେଜ ଅଛି ସେଠିକି ଆସିଥିଲେ ଓ ଆପଣଙ୍କ ସହିତ ମିଶିଥିଲେ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ମଧ୍ୟ ହୋଇଥିଲା, କ'ଣ କ'ଣ ଆଲୋଚନା ହୋଇଥିଲା, ସେ କ'ଣ କହିକି ଯାଇଛନ୍ତି? ମହାରାଜ କଂସ ଆଜି ଆମ ଛାତ୍ରୀଙ୍କ ଅନୁରୋଧ କ୍ରମେ ଆମ ମହାବିଦ୍ୟାଳୟକୁ ଆସିଥିଲେ। ମୁଁ ଆମ ମହାବିଦ୍ୟାଳୟର ଅନେକ ସମସ୍ୟା ତାଙ୍କୁ ଜଣାଇଲି। ଆମ ଛାତ୍ରୀ ନିବାସର ସମସ୍ୟା ଅଛି, ତାକୁ ସେ ଗ୍ରହଣ କଲେ ଏବଂ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କଲେଜରେ ଯେମିତି ଭଲ ଭାବେ ପାଠପଢ଼ା ହେବ, ଛାତ୍ରୀମାନେ ଯେପରି ଶୃଙ୍ଖଳାରେ ରହିବେ, ଶୃଙ୍ଖଳିତ ହୋଇ ରହିବେ, ସେଥିପ୍ରତି ମୋତେ ଯତ୍ନବାନ ହେବାକୁ କହିଛନ୍ତି ଏବଂ ମୁଁ ମହାରାଜାଙ୍କୁ କଥା ଦେଇଛି ମୁଁ ତା ପାଳନ କରିବି ଏବଂ ଆଗାମୀ ଦିନରେ ଯେମିତି ଭଲ ଭାବେ ପାଠପଢ଼ା ହେବ ଏବଂ ଆମର ମହାବିଦ୍ୟାଳୟରେ ଶୃଙ୍ଖଳା ବଜାୟ ରହିବ ସେଥିପ୍ରତି ମଧ୍ୟ ଯତ୍ନବାନ ହେବି। ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ମଥୁରା ନଗରୀରେ ମହାରାଜ କଂସଙ୍କର ଯେଉଁ ରାଜୁତି ଚାଲିଛି, ଯେଉଁ ଶାସନ ଚାଲିଛି ସେଥିରେ ସେ ବର୍ତ୍ତମାନ ତାଙ୍କର ଯେଉଁ ମଥୁରା ନଗରୀରେ ସେ ଏବେ ନଗର ପରିକ୍ରମା କରୁଛନ୍ତି। ଯେଉଁ ମହିଳା ମହାବିଦ୍ୟାଳୟ ଯେଉଁ ଆସିଥିଲେ ମହାବିଦ୍ୟାଳୟରେ ଛାତ୍ରୀଙ୍କ ସହିତ ମିଶିଥିଲେ, ଛାତ୍ରୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ଚିତ୍ରକଳା କରିଥିଲେ ଓ ସେ ଚିତ୍ର ଯେଉଁ ଝୋଟି କରିଥିଲେ ସେଥିରେ ସେ ପୁରସ୍କୃତ କରିଛନ୍ତି। ଆପଣମାନଙ୍କ ଭିତରୁ କେଉଁମାନେ ଝୋଟି କରିଥିଲେ ଆଉ ସେ ପୁରସ୍କାର ଭାବରେ କ'ଣ ଦେଇକି ଯାଇଛନ୍ତି? ଆପଣ ଯୋଉ ଝୋଟି କରିଥିଲେ, ଝୋଟି ଦେଲା ପରେ ଆପଣଙ୍କୁ ଡାକିଥିଲେ ଷ୍ଟେଜ୍ ଉପରକୁ, ଆପଣଙ୍କୁ ସମ୍ମାନିତ କରିଥିଲେ, କ'ଣ ଦେଇକି ଯାଇଛନ୍ତି, କ'ଣ ଉପହାର କରିଥିଲେ? ଫୁଲତୋଡ଼ା ଦେଇକରି ଯାଇଛନ୍ତି। କ'ଣ ଦେଇକି ଯାଇଛନ୍ତି? ତାପରେ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ଭଲ ପଢିବା ପାଇଁ ଉପହାର ସ୍ୱରୂପ ସ୍ୱର୍ଣ୍ଣ ମୁଦ୍ରା କିଛି ଦେଇଛନ୍ତି। ନିଶ୍ଚିତ ଭାବରେ ଉପହାର ସ୍ୱରୂପ ତାଙ୍କୁ ଫୁଲତୋଳା ଦେଇଛନ୍ତି ଓ ତାଙ୍କୁ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଓ ଯେଉଁ ହୀରା ମାଣିକ ଅଛନ୍ତି ସେ ଦେଇକି ଯାଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା, ବରଗଡ଼ ଯେଉଁ ଧନୁଯାତ୍ରା ଚାଲିଛି, ବରଗଡ଼ ଧନୁଯାତ୍ରା ବର୍ତ୍ତମାନ ବରଗଡ଼ ସହର ମଥୁରା ନଗରୀ ପାଲଟିଛି ଆଉ ଯେଉଁ ଦୁର୍ନୀତି କାମ ସବୁ ହେଉଛି ସେସବୁ ଆଗାମୀ ଦିନରେ ବନ୍ଦ ହୋଇଯିବ ଆଉ ଯେଉଁମାନେ ଦୁର୍ନୀତି କାମରେ ସଂଶ୍ଲିଷ୍ଟ ଅଛନ୍ତି, ଯେଉଁମାନେ ଅତ୍ୟାଚାର ଓ ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ମହାରାଜ କଂସ ଦଣ୍ଡ ଦେବେ। ଓରେ ତାଙ୍କୁ ଯେଉଁ ଆଶ୍ୱାସନା ଦେଇଛନ୍ତି କି ଯେଉଁ ତାଙ୍କର କଲେଜରେ ଯାହା ସବୁ ଅସୁବିଧା ଅଛି ତାକୁ ଅସୁବିଧାକୁ ସେ ଦୂର କରିବେ। ବରଗଡ଼ ମଥୁରା ନଗରୀରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହିତ ରବି ନାରାୟଣ ସାହୁ, ଅର୍ଗସ ନ୍ୟୁଜ।